ଆଜ୍ଞା ଶୁଣନ୍ତୁ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେ ଭାରତର ଯେଡ଼େ ବଡ଼ ପ୍ରଭାବଶାଳୀ ଲୋକ ହୁଅନ୍ତୁ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେତେବେଳେ ମାନ୍ୟବର ଜିଲ୍ଲା ଜଜ୍ ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶକୁ ଯଦି ସରକାରୀ କଳ ତାଙ୍କେ କାର୍ଯ୍ୟକାରୀ ନ କରେଇବେ, ତା ବିରୁଦ୍ଧରେ ଯାହା ଆମର ଚାନ୍ଦବାବୁ ଓଡ଼ିଶା ହାଇକୋର୍ଟ ଆଇନଜୀବୀ ଯାହା କହିଲେ, ସେ ଅନୁସାରେ 33-34ରେ ଏକ ପିଟିସନ କାଲି ଫାଇଲ କରାଯିବ। ଯେଉଁ ଅଫିସର, ଯେଉଁ ପ୍ରୋଟେକ୍ସନ ଅଫିସର ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଇନର ବ୍ୟବସ୍ଥା ଅଛି। ତେଣୁ ଆମେ ଆସନ୍ତାକାଲି ଆମେ ଅପେକ୍ଷା କଲୁ, ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଆମେ ଅପେକ୍ଷା କରିଥିଲୁ। ଯାହା ହଉ, କିଛି ସମୟ ସେ ନିଅନ୍ତୁ, ଯଦି ଘର ସଫାସଫି କରିକି ରଖେଇବେ, ଜଣେ ଡାକ୍ତରର ସ୍ତ୍ରୀକୁ ଯେଉଁ ହିସାବରେ ରଖେଇବା କଥା ସେ ହିସାବରେ ରଖେଇବେ ବୋଲି ଆମେ ଚିନ୍ତା କରିଥିଲୁ। ବର୍ତ୍ତମାନ 48 ଘଣ୍ଟା ଉପରେ ବିତିଗଲାଣି, ତାକୁ କୌଣସି ସୁରକ୍ଷା ସେମାନେ ଦେଉନାହାନ୍ତି। ଯଦିଓ କୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ତାକୁ ଯଦି କାର୍ଯ୍ୟକାରୀ କରୁନାହାନ୍ତି, ତାହେଲେ ସେ ଆଇନ। ସାର୍, ମୋ ମନରେ ଗୋଟେ ପ୍ରଶ୍ନ, ବଡ଼ ଦୁର୍ଭାଗ୍ୟଜନକ ଘଟଣା। ସରକାରୀ କଳ କ'ଣ କରୁଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପୋଲିସ ଏସ୍ପି, ପୋଲିସ ଇନ୍ସପେକ୍ଟର, ସବ୍ କଲେକ୍ଟର ଏବଂ ପ୍ରୋଟେକ୍ସନ ଅଫିସର, ଏ ଚାରିଟି ଜଣଙ୍କର ଦାୟିତ୍ୱ ହେଲା ଯେଉଁ ଜିଲ୍ଲା ଜଜ୍ଙ୍କର ଆଦେଶଟାକୁ ପାଳନ କରିବା କଥା, ତାକୁ ନେଇକରି ତାକୁ ଘରେ ରଖେଇବା କଥା। ଯଦି ହେଇନି, ତା ପାଇଁ ପେନାଲ ପ୍ରୋଭିଜନ ଅଛି, ଆସନ୍ତାକାଲି ଆମେ କୋର୍ଟରେ ସେ ପିଟିସନ ଫାଇଲ କରିବୁ। ମୋର ପ୍ରଶ୍ନ ହେଉଛି, ଯେତେବେଳେ ସମସ୍ତେ ଗତକାଲି ଆସିଥିଲେ ଅଧିକାରୀମାନେ, ଆଜି ମଧ୍ୟ ଗତକାଲି ରାତିରେ ମଧ୍ୟ ଆସିଥିଲେ ଏବଂ ତା ପୂର୍ବ ଦିନ ମଧ୍ୟ ଆସିଥିଲେ, ଆପଣ ମଧ୍ୟ ଉପସ୍ଥିତ ଥିଲେ ଯେତେବେଳେ ରାୟ ଆସିଥିଲା, ସେମାନେ ମଧ୍ୟ ରାୟକୁ ପଢ଼ିଥିବେ ଅନ୍ତତଃ, ସେମାନଙ୍କୁ ଯେହେତୁ ନୋଟିସ୍ ହୋଇଥିଲା, ଆପଣ ଯେମିତି ପ୍ରତିକ୍ରିୟା ଦେଉଥିଲେ, ସେମାନଙ୍କୁ ନୋଟିସ୍ ହୋଇଥିଲା, ସେମାନଙ୍କ ଉପସ୍ଥିତିରେ ଡିମ୍ପଲ ଯିବେ ଘର ଭିତରକୁ, ଏବଂ ଆପଣଙ୍କ ଅପର ପାଖରେ ଅର୍ଥାତ ସୁମିତଙ୍କ ଓକିଲ ଆମକୁ ଏଇ ପ୍ରତିକ୍ରିୟା ଦେଉଛନ୍ତି ଯେ ଘର ଭିତରକୁ ଏଣ୍ଟ୍ରି ହେବାର ସେମିତି କିଛି ଅର୍ଡ଼ର ନାହିଁ, କେବଳ 17,000 ଟଙ୍କା ଦେବେ, ଏହାକୁ ଆପଣ କେମିତି ଦେଖୁଛନ୍ତି? ଆଜ୍ଞା, ଗଣମାଧ୍ୟମରେ ସମସ୍ତ ଜିଲ୍ଲା ଜଜ୍ଙ୍କର ଯେଉଁ ଆଦେଶ ଥିଲା, ଯେଉଁ ଜଜ୍ମେଣ୍ଟ ଥିଲା, ସେ ଜଜ୍ମେଣ୍ଟ ସମସ୍ତ ଗଣମାଧ୍ୟମରେ ଦିଆହେଇଛି ଏବଂ ତାର ସମସ୍ତ କପି ବିଭିନ୍ନ କର୍ଣ୍ଣରକୁ ଜିଲ୍ଲା ଜଜ୍ଙ୍କ କୋର୍ଟ ତରଫରୁ ପ୍ରଦାନ କରାଯାଇଛି। ଯଦି ଏଇଟା କାମ ହେଉଛି ସରକାରୀ କଳର, ଜିଲ୍ଲା ଆଡମିନିଷ୍ଟ୍ରେସନର, ଯଦି ସେମାନେ ତାଙ୍କ କାର୍ଯ୍ୟରେ ଖିଲାପ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ଏବଂ ଆଇନର ମଧ୍ୟ ବ୍ୟବସ୍ଥା ଅଛି। ଆପଣ ଉଚ୍ଚ ନ୍ୟାୟାଳୟ, ହଁ ନାଇଁ, ଉଚ୍ଚ ନ୍ୟାୟାଳୟ ନାହିଁ, ଏଇଠି ଆମେ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ଯେଉଁ ଧାରା 33 ଓ 34ରେ ଯେଉଁ ପେନାଲ ପ୍ରୋଭିଜନ ଅଛି, ଯଦି କୋର୍ଟର ଆଦେଶକୁ ସେମାନେ ପାଳନ ନ କରନ୍ତି, ତାହେଲେ 1 ବର୍ଷ ଜେଲ୍ ଏବଂ 20,000 ଟଙ୍କା ସେମାନଙ୍କ ଦଣ୍ଡର ବିଧାନ ମଧ୍ୟ ହୋଇଛି, ଯଦି ଯେଉଁ ସରକାରୀ ଅଫିସର ଏହାକୁ କରିନାହାନ୍ତି। ଯେତେବେଳେ ଘର ଲୋକ ରହୁଛନ୍ତି, ଡିମ୍ପଲଙ୍କ ଶ୍ୱଶୁର କହୁଥିଲେ କୋର୍ଟଙ୍କ ରାୟକୁ ଆମେ ମାନିବୁ, ଯଦି ତାଙ୍କର ଓକିଲ କହିବା ମୁତାବକ ରାୟ ଏମିତି ହେଇଛି ଯେ ଘର ଭିତରକୁ ପ୍ରବେଶ କରିପାରିନି, ଅନ୍ତତଃ ସେ ତ ଜାଣିବା କଥା, ଯେତେବେଳେ ଅପର ପକ୍ଷରୁ ଦେବସ୍ନାନ ସାର୍ ଯେତେବେଳେ କେସ୍ ଲଢ଼ୁଛନ୍ତି, ସିଏ ଅନ୍ତତଃ ଜାଣିଥିବେ ଯେ ତାଙ୍କ କ୍ଲାଏଣ୍ଟକୁ ମଧ୍ୟ କହିଥିବେ। ଶୁଣନ୍ତୁ, କୋର୍ଟଙ୍କ ଅର୍ଡ଼ର ସ୍ପଷ୍ଟ ଅଛି, ସେ ଓକିଲ କ'ଣ କହିବେ ନ କହିବେ ମୁଁ ଜାଣିନି, କିନ୍ତୁ କୋର୍ଟଙ୍କ ଯାହା ରାୟ ଅଛି ତାହା ସ୍ପଷ୍ଟ ରାୟ ଅଛି। ତେଣୁ ସରକାରୀ କଳକୁ କୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି, ଯଦି ସେ କାର୍ଯ୍ୟକାରୀ କରୁନାହାନ୍ତି, କ'ଣ ପାଇଁ କାର୍ଯ୍ୟକାରୀ କରୁନାହାନ୍ତି ସେଇଟା ସେମାନେ ଜାଣିଥିବେ। କାରଣ ଯଦି କିଏ ବି ଭାରତବର୍ଷରେ କେହି ହେଲେ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି, ସେ ଯେଡ଼ ବଡ଼ ପ୍ରଭାବଶାଳୀ ଲୋକ ହୁଅନ୍ତୁ, ସିଏ ଆଇନର ପରିଧି ଭିତରେ ରହିବେ ଏବଂ ଆଇନରେ ମଧ୍ୟ ପ୍ରୋଭିଜନ ଅଛି, ଦଣ୍ଡବିଧାନର ମଧ୍ୟ ପ୍ରୋଭିଜନ ଅଛି।